ଭିଡ଼ିଓଟି କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ବିନିତାସ୍ କିଚେନ୍ ଆଣ୍ଡ ବ୍ଲଗ୍। ସକାଳୁ ସକାଳୁ ପୁନେରେ ଆଜି ବର୍ଷା ହେଉଛି, ଆଉ ଏଇଟା ପୁନେରେ ମୋର ପ୍ରଥମ ବର୍ଷା। ମୁଁ ବର୍ଷାକୁ ଏନ୍ଜୟ କରୁଛି, ଆଉ ତା ସାଙ୍ଗରେ ଗରମା ଗରମ ଚା'ର ଚେସ୍କା ନେଉଛି। ଆପଣମାନେ ବି ମୋ ସହିତ ଦେଖନ୍ତୁ, ତା ସହିତ ଯେମିତି ଆଜ୍ ୟୁଜୁଆଲ୍ ଚଢ଼େଇମାନଙ୍କର ସେଇ କିଚିର୍ କିଚିର୍ ଶବ୍ଦ। ଫ୍ୟାନ୍ ଅଫ୍ କରିକିରି ଦୋହର ଘୋଡ଼େଇକିରି ଶୋଇପଡ଼ିଥିଲି। ଆପଣମାନଙ୍କର ଚା' ପିଆ ସରିଲାଣି ନା ନାହିଁ କହିଲେ? ମୋର ତ ଭାଇ ଆରମ୍ଭ ହୋଇଗଲାଣି। ମା ଗଲାଣି ଗାଧୋଇବା ପାଇଁକା, ତା'ର ପାଣି ଗରମ କରିଦେଇକିରି ଆସିଥିଲି, ସେ ଟିକିଏ ଗାଧୋଇକିରି ବାହାରି ଆସିବ। ଚା' ପିଇକି ଟିକିଏ ବସିବି, ତାପରେ ଜଳଖିଆ କ'ଣ ହେବ ଦେଖିବା। କାଲି ତ ଆଣିଥିଲେ ଦୋସାର ବ୍ୟାଟର, ତ କରିଦେବା। ଚକୁଳି ଆଉ ଚିକେନ୍ ପୁଅ ଖାଇବ ଆଜି କହିଛି, ଦେଖିବା କ'ଣ ହେଉଛି ଆଗକୁ। ନାଗୁଆରି ଗଛ କେତେ ବଡ଼ ହୋଇଛି, ବଢ଼ିଆ ରଙ୍ଗର ଫୁଲ ହୋଇଛି। ଏଠି ଗୋଟେ ନିମ ଗଛ, ତା ସାଇଡ଼୍ର ଘରଟା ଲାଷ୍ଟ ଟାଇମ୍ ଜଷ୍ଟ କାମ ଚାଲିଥିଲା, ପୁରା କମ୍ପ୍ଲିଟ୍ ତା ସାଇଡ଼୍ ଘର କାମ ଚାଲିଛି ଭିତରେ କିଛି ତାଙ୍କର। ତାପରେ ଆଉ ଗୋଟେ ଘର ବି ଆରମ୍ଭ ହୋଇଗଲାଣି, ଯେଉଁଟାକି ମୂଳସୁ ଆରମ୍ଭ ହୋଇନଥିଲା ଲାଷ୍ଟ ଟାଇମ୍। ମର୍ଣ୍ଣିଂ ବ୍ରେକ୍ଫାଷ୍ଟ ଏଠି ଆମର ଆରମ୍ଭ ହୋଇଗଲାଣି। କାଲି ଆସିଥିଲା ନା ସେ ଯେଉଁ ଦୋସା ବ୍ୟାଟା, ବାସ୍ ମା' ପାଇଁ ଚକୁଳି ଗୋଟେ ମୁଁ କରିସାରିଲିଣି, ଏଠି ଗୋଟେ ବସିଛି। କାଲି ବିକି ଯେଉଁ ବନେଇଥିଲା ଚିକେନ୍, ଏଇଟା ଖା, ଖାଇକିରି ମୋର ଖାଇବି। ଚାଲ ଖାଇକି କହ, ତୋର ନାତି ବନେଇଛି, ଖାଇକି କହିବୁ ଟେଷ୍ଟ। ଆଉ ଆଣଟା ଖଟା ହେଇଛି କି ନାଇଁ କହିବୁ। ଚାଲ ଜଲ୍ଦି ଜଲ୍ଦି ଖା, ତାପରେ ମୁଁ ଖାଇବି। ଅଡ଼େ ପରେ ବର୍ଷା ଛାଡ଼ିଗଲା ବୋଧେ, ଦେଖିବା ଝିପିର ଝିପିର ଚାଲିଛି। ମେଘୁଆ ମେଘୁଆ ଆକାଶ, ଝିପିରି ଝିପିରି ବର୍ଷା, ବର୍ଷା ପାଗରେ ଚକୁଳି ଆଣ୍ଡ ଚିକେନ୍। କ'ଣ ହେଲା ଅବି ଜଣାପଡ଼ୁଛି, ଖଟା ଟିକେ ଖଟା ଜଣାପଡ଼ୁଛି, କୁଡ଼ିଆଟା ଥିଲା ନା ଜଣାପଡ଼ୁନଥିଲା, ଏଇ ମଝି ଜାଗାଟା ଯେଉଁ ମୋଟା ଅଛି ସେଇଟା ଜଣାପଡ଼ୁଛି ନା। ନିକି ସାହା କହିଲେ ପରା କହିଲା ସରେଇ ଦେବୁ ଜଲ୍ଦି। ବର୍ଷା ପାଗ ଅଳସୁଆ ଅଳସୁଆ ଲାଗୁଛି, ମାଆର ଜଳଖିଆ କାମଟା ସରିଗଲା, ତାପରେ ଆଉ ଦଶ ପନ୍ଦର ମିନିଟ୍ରେ ମୁଁ କରିକିରି ଖାଇଦେବି। ଟକା ପୁଅ ତ ଶୋଇଛି, ଉଠିଲେ ଦେଖାଯିବ। ସେ ତା'ର ଡିମାଣ୍ଡ କି ଅଛି ସେ ଦିନ ଭର ଖାଉଥିବ କ'ଣ ଚକୁଳି ଆଉ ଚିକେନ୍, ସେଥିପାଇଁ ଆଉ ଟେନସନ୍ ନାହିଁ, ଖାଲି ଭାତ କରିଦେବା। କାଲିର ଡାଲମା ଅଛି, ଶାଗ ଅଛି, ଆଳୁ ଭର୍ତ୍ତା ଅଛି, ଚିକେନ୍ ତ ଅଛି, ଆଜି ଖାଲି ଭାତ, ଆଜି ଛୁଟି, ଆଜି ବର୍ଷା ପାଗରେ ଖାଲି ଘୋଡ଼େଇ ପୋଡ଼େଇ ହେଇକିରି କଦ ଭଳିଆ ଗଡ଼ିବା ଆଉ। କେତେ ତୋତା ଗଲେ ଦେଖୁଛି, ୱାଓ ଚିଲୋ ତୋତା ପାରା। ମୁଁ ଆସିଛି ପୁରା ଛାତ ଉପରେ, ବସିକା ବୋର୍ ଲାଗିଲା। ଆଜି କିଛି କାମ ନାହିଁ, କାହିଁକି ନା ଭାତ ଫାତ ଖାଲି ଭାତ ହେବ, ଆଉ ସବୁ ଅଛି
ତାହେଲେ ମୁଁ ଯାଉଛି ଛାତ ଉପରେ ଟିକେ ବୁଲି ଆସେ, କ'ଣ ଦିଶୁଛି ମୁଁ ବି ଟିକେ ଦେଖିଦିଏ, ଆପଣମାନେ ବି ଦେଖିଦିଅନ୍ତୁ ମୋ ସାଙ୍ଗେ ସାଙ୍ଗେ। ଦୂରରେ ଗୋଟେ ପାହାଡ଼ ଦିଶୁଛି, ଦିଶୁଛି ନା ଆପଣମାନଙ୍କୁ? ଆଉ ଟିକେ କ୍ଲୋଜ୍ରେ ଦେଖାଇ ଦେଉଛି, ବାସ୍ ଏଇଟା ହେଉଛି ରାସ୍ତା। ହରିଆଲି ହରିଆଲି ହରିଆଲି, ସେପଟରେ ବି ଗୋଟେ ଦୂରରେ ପାହାଡ଼ ଦିଶୁଛି, ବା ଦୁଇପଟରେ ପାହାଡ଼। ମୁଁ ମୋବାଇଲ କ୍ୟାପଚର କରିପାରୁଛି କି ନାହିଁ ମୁଁ ଜାଣିପାରୁନି, ଏଠି ଯାଉଛି ଫ୍ଲାଇଟ୍ଟେ, ଏୟାରପୋର୍ଟ ଏକଦମ ପାଖରେ ଅଛି ଏଠି। ସହରର କୋଳାହଳ ଭିଡ଼ଭାଡ଼ ଦୂରରେ ବହୁତ ଶାନ୍ତି ଲାଗୁଛି, ସେଇଥିପାଇଁ ବୁଲି ଆସିଛି। ଆଉ ଏଇ ଛାତ ଉପରେ ବୋଧେ 15-20 ମିନିଟ୍ ହେଲାଣି ମୁଁ ଏଠି ଠିଆ ହେଇଛି, ମସ୍ତ ପବନ ଦେଉଛି, ମୁଁ ଏନ୍ଜୟ କରୁଛି, ବହୁତ ଶାନ୍ତ ପରିବେଶ, ବହୁତ ଭଲ ଲାଗୁଛି। ମୁଁ ଏନ୍ଜୟ କରୁଛି ଛାତ ଉପରେ, କିଛି ସମୟ ଏକଲା ଏକଲା ବୁଲିବି, ତାପରେ ଯିବି ତଳକୁ। ନାତିର ହାତ ପରସା ଖାଇ କେମିତି ଲାଗୁଛି? ତୁ ତୁ ସାନବେଳେ ତାକୁ ଖୁଆଇ ଦଉଥିଲୁ, ସିଏ ବି ତତେ ବାଡ଼ି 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 ବୁଡ଼ିକି ଦଉଛି, କହୁନୁ ମୋ ଭାଗ୍ୟ କେତେ ବଡ଼ି ନାଇଁ, ଭାଗ୍ୟରେ ଥିଲେ ନି ନାତି ଟିକେ ଟିକେ ମଝିରେ ମଝିରେ ଖେମ୍ପରା ଖେମ୍ପରି ହେଉଛୁ ଆମେ ନା। ଏ ପିଲାଟା ଆଜି ଖାଉଛି ଚକୁଳି ଆଉ ଚିକେନ, ତା ମୁହଁ ଦେଖିଲେ ସେ ରାଗୁଛି, ସେଥିପାଇଁ ତା ମୁହଁ ଦେଖୁନି, ତା ପ୍ଲେଟ୍ ଦେଖୁଛି, ବଢ଼ିଆ ରାନ୍ଧିଛି କିନ୍ତୁ ମୁଁ କାଲି ଖାଇଲି, ୟମି ୟମି ବୁଝିଲି ପୁଅ, ଅନେଲି ଟିକେ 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 ଲାଜ କଲା ଆଉ, ଟିକେ ଲାଜ କଲା ମୋ ପୁଅଟା ଆଉ, ଆଉ ବହୁତ ବଢ଼ିଆ ହେଇଛି ଚିକେନ୍ଟା, ସତରେ ବହୁତ ହି ୟମି ଆଉ ଟେଷ୍ଟି ହେଇଛି। ତୋର ଆଣୁ ଚିକେନ୍ ବେଶୀ, ମୋ ପୁଅ ଖାଲି ବ୍ୟସ୍ତ ହେଇଯାଉଛି କି ମୋ ମୁହଁ ଆଣେ ନା ଆଣେ ନା, ମୁଁ ସେଥିପାଇଁ ତା ମୁହଁଟାକୁ ହିଁ ଦେଖଉନି, କ'ଣ ତା ମୁହଁରେ ଅଛି କି ଜାଣି, ତୋ ମୁହଁରେ କ'ଣ ଅଛି କ'ଣ? କ୍ୟାମେରା କନସିୟସ୍ କରୁଛି, ଝାଡ଼ୁ ପଡ଼ିଲା ସେପଟରେ। ତ ଅବିକା ଆଇନାତି ଖାଇଲେଣି, ମୋର ଘରଓଳା କାମ ସରିଗଲା, ମୁଁ ଚାଲି ଏଖଣା ଗାଧେଇବା ପାଇଁ, ମୁଁ ଗାଧେଇକି ଆସିଲେ ମୁଁ ସେମାନଙ୍କୁ ଜଏନ୍ କରିବି। ଲଞ୍ଚ ପରେ ପରେ ସବୁ କାମ ସରିଗଲା, ତାପରେ ଟିକେ ଏମିତି ଗଡ଼ର ତଡ଼ର ହେଲୁ ବିଛଣାରେ, ତାପରେ ଛାତ ଉପରକୁ ଆଉ ଥରେ ପୁଣି ଯାଇଥିଲି ମାଆକୁ ନେଇକିରି, ହଁ ଆଉ ବୁଲିକିରି ଆସିଲୁ। ତାପରେ ଅବିକା ଇଭିନିଂ ହେଇଗଲାଣି, ଆମର ଟିକେ କ'ଣ କରୁଛି ଦେଖନ୍ତୁ, କଡ଼କବାଲା ଚା ଟିକେ ବନେଇ ଦେଇଛି, ଯଦି ଉପରବେଳା ଆମେ ଚା ପିଉ ନା, ତଥାପି ଟିକେ ଚା, ଆଉ ଏଠି ଆଣିଥିଲା କାଲି ବ୍ରେଡ୍ ବନ୍ ମସ୍କା, ତାକୁ ଟିକେ ବଟର୍ରେ ସେକି ଦେଇଛି, ଆଉ ପୁଣି ତା ଭିତରେ ଦେଇଦେଇଛି ବଟର୍ ଢେର ସାରା, ଆଉ ଆମେ ବନ୍ ମସ୍କା ଖାଇନେବା।